ଆଉ ମାତ୍ର ଗୋଟିଏ ସପ୍ତାହ ପରେ G20ର ଶିଖର ସମ୍ମିଳନୀ ନୂଆଦିଲ୍ଲୀରେ ଆୟୋଜନ ହେବାକୁ ଯାଉଛି। ପ୍ରତିଟି କୋଣ ଅନୁକୋଣକୁ ବର୍ତ୍ତମାନ ଦିଲ୍ଲୀ ପୋଲିସ କୁହନ୍ତୁ, ସ୍ପେଶାଲ ଫୋର୍ସ କୁହନ୍ତୁ, ସମସ୍ତେ ସୁରକ୍ଷା କର୍ମୀ ମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆମେ ବର୍ତ୍ତମାନ ହୋଟେଲ ଲିମେରିଡିଆନ ସାମ୍ନାରେ ରହିଛୁ। ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି କରାଯାଉଛି। ଗୋଟିଏ ସପ୍ତାହ ପୂର୍ବରୁ ଯେଉଁ ଗେଷ୍ଟ ମାନେ ରହିଛନ୍ତି ସମସ୍ତଙ୍କୁ ଖାଲି କରିବା ପାଇଁ କୁହାଯାଇଛି। ଆଉ ବର୍ତ୍ତମାନ 1 ତାରିଖରୁ ଆସନ୍ତାକାଲିଠୁ କହିପାରିବା କୌଣସି ଗେଷ୍ଟ ମାନଙ୍କ ପାଇଁ ଆଉ ବୁକିଂ ହେବ ନାହିଁ। ସିଧାସଳଖ କହିବାକୁ ଗଲେ ଦିଲ୍ଲୀ NCR 30ଟି ହୋଟେଲକୁ ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ G20 ପାଇଁ ବର୍ତ୍ତମାନ ବୁକ୍ କରାଯାଇ ସାରିଛି, ଯେଉଁଥିରେ କି 1000ରୁ ଅଧିକ ଗେଷ୍ଟ ରହିବେ। ଆପଣ ଯଦି VVIPଙ୍କ କଥା କୁହନ୍ତି, ଏଇ ଯେଉଁ ଲିମେରିଡିଆନର ଚିତ୍ର ବା ଲିମେରିଡିଆନରେ ଯେଉଁ ସୁରକ୍ଷା ଫୋର୍ସ ମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ଏଠି ଯାହା ସୂଚନା ରହିଛି ମାନେ ରହିବେ। ଏବଂ ଅଲରେଡି G20 ପାଇଁ ଯେଉଁ ଫୋର୍ସ ମାନଙ୍କୁ ଚିହ୍ନଟ କରାଯାଇଛି, ସମସ୍ତଙ୍କର ଆଇ କାର୍ଡ ଡିଜିଟାଲାଇଜ୍ କରାଯାଇଛି, ସମସ୍ତଙ୍କର ଆଇ କାର୍ଡକୁ ସ୍କାନ୍ କରାଯିବ, ଯେମିତି କୌଣସି ପ୍ରକାର ସୁରକ୍ଷାରେ ତ୍ରୁଟି ହେବ ନାହିଁ। ଲଗାତାର ଭାବେ ଗୃହ ମନ୍ତ୍ରାଳୟ ପକ୍ଷରୁ ଲଗାତାର ଭାବେ ବୈଠକ କରାଯାଉଛି। ଯଦି ଆପଣ କହିବେ 8-10 ରାଉଣ୍ଡରୁ ଅଧିକ ବୈଠକ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନେଇସାରିଛନ୍ତି। ତମାମ ଯେଉଁ ସିକ୍ୟୁରିଟି ଏଜେନ୍ସି ରହିଛନ୍ତି, ଦିଲ୍ଲୀ ପୋଲିସ ଫୋର୍ସ ରହିଛନ୍ତି, ଆମର ସ୍ପେଶାଲ ଫୋର୍ସ ରହିଛନ୍ତି, ସମସ୍ତଙ୍କ ସହିତ ଲଗାତାର ଭାବେ ସେ ଟଚ୍ ରହିଛନ୍ତି, ଆଲୋଚନା କରୁଛନ୍ତି। ଯାହା ସୂଚନା ରହିଛି G20 ଶିଖର ସମ୍ମିଳନୀ ପାଇଁ 5 ତାରିଖର ହିଁ ଗେଷ୍ଟ ମାନେ ଆସିବା ଆରମ୍ଭ ହୋଇଯିବେ। ସମ୍ମିଳନୀକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତମାମ ଯେଉଁ ରାଷ୍ଟ୍ରର ମୁଖ୍ୟମାନେ ରହିବେ, ଯେମିତିକି ସୂଚନା ରହିଛି ରାଷ୍ଟ୍ରପତି ଜୋ ବାଇଡେନ ITC ମୋରିଆରେ ରହିବେ, ସେହିଭଳି ଭାବେ ଯିଏ ରହିଛନ୍ତି ଚୀନର ଯେ ପ୍ରତିନିଧି ଏବଂ ଚୀନର ଯିଏ ଆସୁଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ, ସେ ତାଜ୍ ପ୍ୟାଲେସରେ ରହିବେ। ସେହିଭଳି ଭାବେ ଋଷି ସୋନକ ଯଦି ରହିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ, ଯାହା ସୂଚନା ରହିଛି ସେ ସଙ୍ଗ୍ରିଲା ହୋଟେଲରେ ରହିବେ। ଏଭଳି ଭାବରେ ତମାମ ଯେଉଁ ରାଷ୍ଟ୍ରର ମୁଖ୍ୟମାନେ ରହିଛନ୍ତି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଯେଉଁମାନେ ବି G20 ଶିଖର ସମ୍ମିଳନୀରେ ସାମିଲ ହେବେ, ସେମାନଙ୍କ ସମସ୍ତଙ୍କ ପାଇଁ ଅଲରେଡି ଗୋଟେ ପ୍ରକାର ବ୍ୟବସ୍ଥା ହୋଇସାରିଛି। ଆପଣ ଦେଖିପାରୁଥିବେ ଯେଉଁ ଅଫିସରମାନେ ନିୟୋଜିତ ହୋଇଛନ୍ତି, ସେମାନେ ସବୁ ଯିଏ ବି ହୋଟେଲକୁ ବର୍ତ୍ତମାନ ତାଙ୍କର ମୁଭମେଣ୍ଟ ହେଉଛି, ସମସ୍ତଙ୍କୁ ସେମାନେ ଯାଞ୍ଚ କରୁଛନ୍ତି। ଭିତର ଚିତ୍ର କ୍ୟାମେରା ପର୍ସନ ଆଦିତ୍ୟ ନିରୋଜକୁ କହିବି, ସେ ଜୁମ୍ କରି ଦେଖିବା ପାଇଁ ଚେଷ୍ଟା କରିବେ। ଆପଣ ଦେଖିପାରୁଥିବେ ଯେଉଁ ସୁରକ୍ଷା ଅଫିସରମାନେ ରହିଛନ୍ତି, ସେମାନେ ପ୍ରତିଟି କୋଣକୁ ଯେଉଁ ମୁଭମେଣ୍ଟ ରହିବ, ଯେଉଁ VVIPଙ୍କର ଯେଉଁ ମୁଭମେଣ୍ଟ ରହିବ, କାହିଁକିନା ଅତିଥି ଦେବ ଭବ ପ୍ରଧାନମନ୍ତ୍ରୀଙ୍କର ଗୋଟେ ରହିଛି, ନିଶ୍ଚିତ ଭାବେ 5-15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଭିଡ଼ ରହିବ। ଏବଂ ସେଥି ସେ ଦୃଷ୍ଟିରୁ 8-10 ତାରିଖ 3 ଦିନ ପର୍ଯ୍ୟନ୍ତ ଦିଲ୍ଲୀ NCRରେ ସମସ୍ତ ଟ୍ରାଫିକ୍ ରୁଟ୍କୁ ମଧ୍ୟ ଡ୍ରାଇଭର୍ଟ କରିଦିଆଯାଇଛି। ମେଟ୍ରୋ ଚଳାଚଳ ମଧ୍ୟ ଅନେକ ଷ୍ଟେସନରେ ରହଣିକୁ ବନ୍ଦ କରିଦିଆଯାଇଛି, ଯେମିତିକି ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ନ ହେବେ। ଯେଉଁ ଦିଲ୍ଲୀ ଯେଉଁ କୁହାଯାଉଛି ଯେଉଁ ସେଣ୍ଟର ଅଫ୍ ଦିଲ୍ଲୀ ଏବଂ ସାଉଥ୍ ଦିଲ୍ଲୀର ଅନେକ ଅଫିସକୁ ମଧ୍ୟ କୁହାଯାଇ ସାରିଛି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ସେ 3 ଦିନ। G20 ଶିଖର ସମ୍ମିଳନୀରେ ଯେମିତି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ଭାରତ ସରକାର ଯତ୍ନବାନ ହୋଇଛନ୍ତି। ଇଏ ଥିଲା ହୋଟେଲ ଲି ମେରିଡିଆନ ବାହାରର ଚିତ୍ର, ଆମେ ଆଉ ଅନ୍ୟ ହୋଟେଲର ଚିତ୍ର ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖାଇବୁ। କ୍ୟାମେରା ପର୍ସନ ନିରଞ୍ଜନ ସହିତ ଗଗନ, ଅର୍ଗସ ନ୍ୟୁଜ୍।